ମନେ ରଖନ୍ତୁ, ମା ବାପା ବୟସରୁ ନୁହେଁ ଚିନ୍ତାରେ ବୁଢ଼ା ହୋଇଯାଆନ୍ତି। ଏକଥା ପିଲାମାନଙ୍କୁ କଷ୍ଟ ଲାଗିପାରେ, କିନ୍ତୁ ଏହା ହିଁ ସତ୍ୟ। ଯେତେବେଳେ ପିଲାମାନେ କାନ୍ଦନ୍ତି ସାରା ସାହି ଓଡ଼ିଶା ପଡ଼ିଶା ସମସ୍ତେ ଜାଣନ୍ତି, କିନ୍ତୁ ଯେବେ ମା ବାପା କାନ୍ଦନ୍ତି ନା, ପଡ଼ୋଶୀ ତ ଛାଡ଼ନ୍ତୁ, ଘର ଲୋକଙ୍କୁ ମଧ୍ୟ ଜଣାପଡ଼ିନଥାଏ। ଏହା ହିଁ ଜୀବନର ସତ୍ୟ ଅଟେ। ମନେ ରଖନ୍ତୁ, ମା ବାପାଙ୍କ ଆଖିର ଲୁହ କେବେ ହୁଅନ୍ତୁ ନାହିଁ। ତାଙ୍କ ଆଖିର ଲୁହର କାରଣ କେବେ ବନନ୍ତୁ ନାହିଁ। କାରଣ ଏ ଧରତୀରେ ଯଦି କେହି ଈଶ୍ୱର ଥାଆନ୍ତି, ତେବେ ସେ ତୁମର ମା ବାପା ହିଁ ଅଟନ୍ତି।